ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ଅଫିସର ଡାଟା ଏଣ୍ଟ୍ରି ଅପରେଟର ଡ୍ରଗ୍ସ ଲାଇସେନ୍ସ କରାଇଦେବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ଡାଟା ଏଣ୍ଟ୍ରି ଅପରେଟର ହେଲେ ତପନ କୁମାର ସେଠୀ। ସୂଚନା ଅନୁସାରେ ସ୍ଥାନୀୟ ତରଡ଼ାପଡ଼ା ଅଞ୍ଚଳରେ ଜଣେ ଯୁବକ ଡ୍ରଗ୍ ଲାଇସେନ୍ସ କରାଇଦେବାକୁ ତପନ 15,000 ଟଙ୍କା ଲାଞ୍ଚ ମାଗିଥିଲେ, ମାତ୍ର ଯୁବକ ଜଣକ 10,000 ଟଙ୍କା ଦେବାକୁ ରାଜି ହୋଇଥିଲେ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଯୁବକ ଜଣକ କଟକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସମ୍ପୃକ୍ତ ଯୁବକ ଜଣକ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଦାବି ମୁତାବକ ଟଙ୍କା ଦେବା ପରେ ଡାଟା ଏଣ୍ଟ୍ରି ଅପରେଟର ତପନ ସେଠୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। କାମ ବି ଠିକ୍ ସମୟ କରିନାହାନ୍ତି, ଥର ଦୁଇ ଥର ଲଗେଇଛନ୍ତି ମୁଁ ତା କାଗଜପତ୍ର କାମ, ଆଉ ତା'ପରେ ମୋତେ ପଇସା ବି ଜବରଦସ୍ତି ମାଗିଛନ୍ତି। 15,000 ଟଙ୍କା ମୋତେ ମାଗିଥିଲେ, ମୁଁ ଏଠି ତାଙ୍କୁ କହିଲି 10,000 ଟଙ୍କା ଦେଇଥିଲି। ଆପଣ ସାର୍ କହିଲେ 10,000 ଟଙ୍କା ଦେଲେ ଆମେ ତୁମର ଅନଲାଇନ୍ରେ ଅପଲୋଡ଼ କରିବେ, ବୁଝିଲ କି? ତା'ପରେ ପୁଣି ମଝିରେ ସେ ଆସି ଦେଖା କଲେ, କାମ କାମ କଲେନି, କେବେ 10,000 ଟଙ୍କା ଦେଲେ ହେବ, କାଲି ବି ଆସି ଦେଖା କରିଥିଲେ, କେବେ 10,000 ଟଙ୍କା ଦେଲେ ତୁମର ଯାହା କାମ ହେବ। ତାପରେ ସେ ଅନୁସାରେ ଆଜି ଦିନ 11:10 ସମୟରେ ତପନ ଟଙ୍କା ମାଇକି ନେଲା ବେଳେ ଏ ତପନ ଧରା ପଡ଼ିବ।